କାଇଁଚକୁ କାଇଁଚରେ ଗୁନ୍ଥି ଚାଲିଛି ସୂକ୍ଷ୍ମ କାରୁକାର୍ଯ୍ୟ। ଛରା, ପେଡ଼ି, ଫୁଲ ଚାଙ୍ଗୁଡ଼ି ଠାରୁ ଆରମ୍ଭ କରି ଭଳିକି ଭଳି ଘରସଜା ସାମଗ୍ରୀ ପ୍ରସ୍ତୁତ ହେଉଛି। କାଇଁଚରେ ତିଆରି ହେଉଛି ସୁନ୍ଦର ସୁନ୍ଦର ମନଲୋଭା ଘରକରଣା ସାମଗ୍ରୀ। ସୁଗନ୍ଧ ଧୂପକାଠି ମଧ୍ୟ ପ୍ରସ୍ତୁତ କରୁଛନ୍ତି ମହିଳାମାନେ। ସମୟ ସହିତ ତାଳ ଦେଇ କାଇଁଚ ଶିଳ୍ପକୁ ଆଦରି ନେଇ ସ୍ୱାବଲମ୍ବୀ ହେଉଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା। ଯାଜପୁର ଜିଲ୍ଲା ବଡ଼ଛଣା ବ୍ଲକ ପଲେଇ ପଞ୍ଚାୟତରେ ଲକ୍ଷ୍ମୀନାରାୟଣ ଏସ୍ଏଚ୍ଜି କାଇଁଚ ସାମଗ୍ରୀ ପ୍ରସ୍ତୁତ କରୁଥିବା ବେଳେ ଏହାକୁ ବିଭିନ୍ନ ମେଳା ମହୋତ୍ସବରେ ବିକ୍ରି କରି ଦୁଇ ପଇସା ରୋଜଗାର କରୁଛନ୍ତି। ପାଞ୍ଚ ବର୍ଷ ହେଲା କାଇଁଚ କାମ କଲୁ, ଜିନିଷ ପାଚିଆ, ଝରା, ପେଡ଼ି, ପାଣି ଘୋଡ଼ଣି ଘୋଡ଼ା ହୁଏ, ସବୁ ଜିନିଷ ହେଉଛି ଆଉ। ଯେଉଁଠି ମିଶନ ଶକ୍ତିରେ ଡିଆଇସିରେ ଷ୍ଟଲ ମାନେ ଗ୍ରୁପ ଯୁଆଡ଼େ ଯୁଆଡ଼େ ପଡ଼େ ଆମେ ସବୁ ଯାଉ ସବୁଆଡ଼େ। ମୋର 14 ଜଣ ଆମେ ମେମ୍ବର ଅଛୁ, 14 ଜଣ 5 ବର୍ଷ ହେଲାଣି ଆମର ଏସ୍ଏଚ୍ଜି ହେଲାଣି। 5 ବର୍ଷ ଭିତରେ ଆମେ ଏବେ 4 ବର୍ଷ ହେଲା ଏସବୁ କାମ କରୁଛୁ କାଇଁଚ ଉପରେ। ବେପାରର ଆମର ଯେତିକି ବି ହେଉଛି ବେପାର ଲାଭ ଆସୁଛି, ସେ ସହିତ ସରକାର ଆମକୁ ଗାଡ଼ି ଖର୍ଚ୍ଚ, ଖାଇବା ବାବଦରେ, ସେ ବାବଦରେ ବି କିଛି ଆମକୁ ସାହାଯ୍ୟ କରୁଛନ୍ତି। କାଇଁଚ ଶିଳ୍ପ ପ୍ରସ୍ତୁତିରେ ମହିଳାଙ୍କୁ ସହଯୋଗ କରୁଛି ମିଶନ ଶକ୍ତି। ବିଭିନ୍ନ ସଂସ୍ଥାରୁ ପ୍ରଶିକ୍ଷଣ ନେଇ 14ରୁ ଅଧିକ ମହିଳା ହସ୍ତଶିଳ୍ପ ସହିତ ଧୂପକାଠି ପ୍ରସ୍ତୁତ କରୁଛନ୍ତି ଆଉ ଏହାକୁ ମିଶନ ଶକ୍ତି ସହାୟତାରେ ବିକ୍ରି କରି ସ୍ୱାବଲମ୍ବୀ ହେଉଛନ୍ତି। କାଇଁଚ ସାମଗ୍ରୀର ଚାହିଦା ଥିବାରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ରପ୍ତାନୀ ବି ହେଉଛି। କାଇଁଚ କାମ 5 ବର୍ଷ ହେଇଗଲାଣି, ଆମର ଫୁଲ ଡାଲା, ଝରା, ଘୋଡ଼ଣୀ ଇତ୍ୟାଦି ବିଭିନ୍ନ ପ୍ରକାର ଜିନିଷ ସାମଗ୍ରୀ ଆମର ତିଆରି ହୁଏ, ବିକ୍ରି ବି ହୁଏ। ଆମେ ଯାହା ଯେତିକି ସମୟ ବାହାର କରି ଆମ ଭିତରୁ ଘର କାମ ସାରିକି ନା ଆସିକି ଯେତିକି ସମସ୍ତେ ମିଳିମିଶି କରୁଛୁ ଆଉ। କାଇଁଚ ଓ ଧୂପ ତିଆରି କରି ସ୍ୱାବଲମ୍ବୀ ହୋଇଛନ୍ତି ମହିଳାମାନେ। ଆଉ କିଛି ପ୍ରଶାସନିକ ସହାୟତା ମିଳିଲେ ସେ କାଇଁଚ ଶିଳ୍ପକୁ ଆହୁରି ଆଗକୁ ନେଇପାରିବେ ଏବଂ ଭଲ ଦୁଇ ପଇସା ରୋଜଗାର ମଧ୍ୟ କରିପାରିବେ। ଯାଜପୁର ଜିଲ୍ଲା ବଡ଼ଛଣା ବ୍ଲକ ପଲେଇ ପଞ୍ଚାୟତରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି। ଆସନ୍ତୁ ହାତରେ ହାତ ମିଶାନ୍ତୁ, ଅନ୍ୟାୟ, ଅନୀତି, ଦୁର୍ନୀତି, ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠାଇବା, କଥା କହିବା, ତାକୁ ଏ ରାଜ୍ୟରୁ ଏ ଦେଶରୁ ସମୂଳେ ଉତ୍ପାଟନ କରିବା। ଲାଲଚନ୍ଦ ଜୁଏଲର୍ସ ପ୍ରେଜେଣ୍ଟସ୍ ବମ୍ପର୍ ପ୍ରତି ସୋମବାର ଓ ଶୁକ୍ରବାର 9:30 ରେ।